କାର୍ ଯଦି ସେ ତ୍ରୁଟି ବିଚ୍ୟୁତି ସେ ଫ୍ୟାକ୍ଟ୍ରି କି କୌଣସି ସରକାରୀ ଅଧିକାରୀ କାର୍ ତ୍ରୁଟି ବିଚ୍ୟୁତି ହେଲେ ତା ଉପରେ କାର୍ଯ୍ୟାନୁଷ୍ଠାନ ଦିଆ ଗଲା। ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂହଙ୍କ ଦୃଢ଼ୋକ୍ତି, ସମ୍ବଲପୁର ଗୁଟ୍କା କାରଖାନାରେ ଅଗ୍ନିକାଣ୍ଡ ଘଟଣାରେ କାହିଁକି ହେଲା ନାହିଁ ଆକ୍ସନ, କାହିଁକି ବନ୍ଧା ହେଉନାହାନ୍ତି କମ୍ପାନୀ ମାଲିକ, ସଫଳରେ ବିଷାକ୍ତ ରାସାୟନିକ ପଦାର୍ଥ ମିଶୁଥିବାର ଆସିଥିଲା ଅଭିଯୋଗ, ସବୁ ଜାଣିବି କାହିଁକି ଚୁପ୍ ବସିଥିଲା ପ୍ରଶାସନ, ଶ୍ରମ ଆଇନକୁ ନ ମାନି ବେଆଇନ ଭାବେ କେମିତି ଚାଲିଥିଲା କାରଖାନା, ସଫଲରେ ରାସାୟନିକ ପଦାର୍ଥ ମିଶୁଥିବାର ସାଂଘାତିକ ଅଭିଯୋଗ, ସମ୍ବଲପୁର ପରଧିଆପାଲି କେପି ସୁଗନ୍ଧ ଗୁଟ୍କା କାରଖାନା ଅଗ୍ନିକାଣ୍ଡ ଘଟଣାରେ ଜଣେ ଗୁରୁତର ଶ୍ରମିକଙ୍କ ମୃତ୍ୟୁ ହୋଇଛି, ଏପଟେ କାରଖାନା ମାଲିକ ବୈଭବ ପାଣ୍ଡେଙ୍କ ବିରୋଧରେ ଆକ୍ସନ ସୁନ, ଯାହାକୁ ନେଇ ଉଠିଛି ବଡ଼ ପ୍ରଶ୍ନ, ସାତ ଦିନ ପରେ କୁଆଡ଼େ ଗଲା ତଦନ୍ତ, ଏତେ ବଡ଼ ଅଗ୍ନିକାଣ୍ଡ ପାଇଁ ଦାୟୀ କିଏ, କାହିଁକି କାରଖାନା ମାଲିକଙ୍କୁ ଅହେତୁକ ଅନୁକମ୍ପା, କାରଖାନାରେ ନିର୍ମାଣ ହେଉଥିବା ସଫଲରେ ବିଷାକ୍ତ ରାସାୟନିକ ମିଶୁଥିବା ନେଇ ଜିଲ୍ଲା ପ୍ରଶାସନ ନିକଟରେ ହୋଇଥିଲା ଅଭିଯୋଗ, ବେଆଇନ ଭାବେ କାରଖାନା ଚାଲିଥିଲେ ବି ସମସ୍ତେ ଥିଲେ ଚୁପ୍। ସଫଲ ଫ୍ୟାକ୍ଟ୍ରିରେ ବିଷାକ୍ତ ରାସାୟନିକ ପଦାର୍ଥ ବ୍ୟବହାର ହେଉଥିଲା, ଜିଲ୍ଲା ପ୍ରଶାସନର ଜାଣତରେ ହେଉଥିଲା, ଏକାଉଣ୍ଟାଣ୍ଟର ପକେଟରେ ଯେଉଁମାନେ ରହିଛନ୍ତି ସେମାନେ ତାଙ୍କଠାରୁ ଏ ତଦନ୍ତର ନିରପେକ୍ଷତା ଆଶା କରିବା ବୃଥା। ସେ ଗୋଟେ ଫ୍ୟାକ୍ଟ୍ରି ତିଆରି ହେଉଛି, ଏଡ଼େ ବଡ଼ ଫ୍ୟାକ୍ଟ୍ରି ତିଆରି ହେଉଛି, ତାଙ୍କର ଯେଉଁ ଯେଉଁ ସାର୍ଟିଫିକେଟ୍ର ଆବଶ୍ୟକତା ଅଛି ସରକାରଠାରୁ ନେବାର, ଯେ ପ୍ରଶାସନଠାରୁ ନେବାର, ସେଇଟା କାହିଁକି ଏତେ ଦିନ ଯାଏ ନିଆଯାଇନଥିଲା, ସେଇଟା ବଡ଼ ବଡ଼ ପ୍ରଶ୍ନ ଅଛି। କାରଖାନାରେ କେତେ ଶ୍ରମିକ କାମ କରୁଥିଲେ ସେ ତଥ୍ୟ ନାହିଁ ଶ୍ରମ ବିଭାଗ ପାଖରେ, ପାଖାପାଖି ତ 100 ଜଣ କାମ କରନ୍ତି, ମୁଁ ତାଙ୍କ ରେଜିଷ୍ଟରଟାକୁ ଦେଖିଲା ପରେ ଆପଣଙ୍କୁ। ଫାୟାର ସେଫ୍ଟି ସାର୍ଟିଫିକେଟ୍ ବି ନଥିଲା କାରଖାନା ପାଇଁ, ତାହେଲେ ବେଆଇନ ଭାବେ କେମିତି ଚାଲିଥିଲା କାରଖାନା? ସେ ଆମର ଫାୟାର ସେଫ୍ଟି ନେଇନାହାନ୍ତି ସାର୍ଟିଫିକେଟ୍, ତାଙ୍କୁ ନୋଟିସ୍ ଦିଆଯାଇଛି, ତାଙ୍କ ସାର୍ଟିଫିକେଟ୍ ଗଲା ମାସରେ ଦିଆହେଇଛି। ଶ୍ରମିକଙ୍କ ସୁରକ୍ଷା କାହା ଦାୟିତ୍ୱ, ଶ୍ରମିକଙ୍କ ଇପିଏଫ୍ ଇଏସ୍ଆଇ ଥିଲା ନା ନାହିଁ, ମୃତ ଶ୍ରମିକଙ୍କୁ କ୍ଷତିପୂରଣ ମିଳିବ ନା ନାହିଁ, କାର୍ଯ୍ୟାନୁଷ୍ଠାନ ପାଇଁ କାହା ନିର୍ଦ୍ଦେଶକୁ ଅପେକ୍ଷା, ଉତ୍ତର ରଖିବେ କି ଶ୍ରମ ମନ୍ତ୍ରୀ? ସାର୍ ମୁଁ ଟୋପି ଲଗାଏ, ଟୋପି ଜଲ ଗଈ ପୁରି ବାଲ ମା ବଚିନି ବାର ଜଲ ଯାତ, ଟୋପି ଲଗାଏ ଟୋପି ଟୋପି ଭର ମେଲି କେ ଜଲି ହେ ବସ, ଆଉ ବାକି ଇଏ ହାତ ମେ ଲଗାଏ ଔର ଆଉ କହିନି ଲଗାଏ, କମ୍ପାନୀ ମେ କାହା କୁଛ ମିଲତା ହେ, ଐସେ ଜୈସେ ଜୈସେ କା ବଡ଼ା ପହିନେ ଐସେ ହମ ଡ୍ୟୁଟି କର ରହେ ଥେ। ଏହାରି ଭିତରେ ସବୁଠୁ ବଡ଼ ପ୍ରଶ୍ନ, 2013ରୁ ରାଜ୍ୟରେ ଗୁଟ୍କା ବ୍ୟାନ୍, ଅଭିଯୋଗ ହେଉଛି ପାନ ମସଲା ନାଁରେ ଚାଲିଥିଲା ଗୁଟ୍କା କାରବାର। ଏଇ ଯେଉଁ କମ୍ପାନୀମାନେ ଅସାଧୁ ବ୍ୟବସାୟୀମାନେ ସେମାନେ ଅନ୍ୟ ଉପାୟରେ ବାଇପାସ୍ ମେଥଡ଼ରେ ସେ ଜିନିଷ କରୁଛନ୍ତି, ଗୋଟେ ପାଉଚ୍ କରୁଛନ୍ତି ଯେଉଁଥିରେ ଖାଲି ଆମର ଯେଉଁ ସୁପାରି ପାର୍ଟଟା ରହୁଛି, ଆର ପାର୍ଟରେ ଜର୍ଦା ପାର୍ଟଟା ରହୁଛି, ସେଇଟା ସବୁ ପ୍ରଡକ୍ସନ୍ କରୁଛନ୍ତି, ଏବଂ ସେଇଟା କରିବା ଫଳରେ ସେମାନେ ସେଇଟା ଯେହେତୁ ଓପନ୍ଲି କରିପାରୁନାହାନ୍ତି ଏପରି ଚୋରାଛପା ଜାଗାରେ କରୁଛନ୍ତି। ପୋଲିସ ଏହି କେସ୍ରେ ବୈଭବ ପାଣ୍ଡେ ଓ ମ୍ୟାନେଜମେଣ୍ଟ ନାଁରେ ଏଫ୍ଆଇଆର୍ କରିଛି, ଶ୍ରମିକଙ୍କ ମୃତ୍ୟୁ ପରେ ଏବେ ଲାଗିବ ତ ଦଫା 302। ସମ୍ବଲପୁର ମଳୟ ଭୋଇଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।